ଜଣଙ୍କର ସିନା ଦେହ ଦିଟା ହେଲେ ଆତ୍ମା ପୁରା ଗୋଟା। ମିଛ କଥା ଏମିତି ମନ ଭରା କଥା କହିବାରେ ତୁ ହଉଛୁ ଓସ୍ତାଦ। ଏ ରାଧା ମୁଁ ସତ କହୁଛି କାନ ଯେତେବେଳେ ତୁ ଆଖ୍ୟା ଗୁରୁପରେ ଦୂରେଇ ଯିବ ଫେରିଲା ବେଳକୁ ତୁ ମୋ ମନ ମୁହଁ ଦେଖିବୁ ପାରିଲୁରେ କାନ। କେତେବେଳେ ତୁ ମୋ ଆଖ୍ୟା ଗୁରୁ ଟିକେ ଦୂରେଇ ଗଲେ ମୋ ବଞ୍ଚିବା ମରିବା ସବୁ ସମାନ ହେଇଯାଉଛି। ଏ ଜୀବନଟା ବିଲକୁଲ ମତେ ଅଧା ଅଧା ଲାଗୁଛି ସତରେ କାନ।